So my dear children, the God's people are ये लो सारे ये छात्र मेधावी न ଆଉ ये मेधावी ପ୍ରିୟ ଭକ୍ତଗଣ ସାର ମଧ୍ୟ ଶ୍ରେଷ୍ଠ ସଂସାର ଏବଂ ଅକ୍ଷର ମଧ୍ୟରେ ସବୁଠୁ ଶ୍ରେଷ୍ଠ ହେଉଛି ଅଣ୍ଡ ଏବଂ ସେଇ ଅଣ୍ଡ ମଧ୍ୟରେ ସବୁଠୁ ବୁଢା ଅଣ୍ଡଟି ହେଉଛି ବ୍ରହ୍ମାଣ୍ଡ ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ଚାରୋଟି ଜ୍ଞ ରହିଛି ଯଥା ଓରେଜ୍ଞ ଯଥା ଅଜ୍ଞ ଯଥା ବିଜ୍ଞ ଏବଂ ଜ୍ଞଙ୍କ ମଧ୍ୟରେ ସବୁଠୁ ସର୍ବଶ୍ରେଷ୍ଠ ଜ୍ଞଟି ହେଉଛି ଜ୍ୟୋତିର୍ଜ୍ଞ ଯିଏକି ମୁଁ ନିଜେ ବର୍ଣ୍ଣାলী ପରିକେଶ ଚନ୍ଦ୍ରବିନ୍ଦୁ ମୁଣ୍ଡିଆ ବାଲା ମୁଣ୍ଡିଆ ବାଲା ମୁଣ୍ଡିଆ ବାଲା ମୁଣ୍ଡିଆ ବାଲା 1500 ଲେଖା ଯିଏ ଶୁଅନ୍ତି ମାଣ୍ଡି